ନମସ୍କାର। କୁକୁର ଟିମ୍ ଆଜି ପହଞ୍ଚିଯାଇଛି କେନ୍ଦୁଝରରେ। ଏଇଠି ଘଟଗାଁ ବି ବହୁତ ପାଖ। ଏଇଟା ଗୋଟେ ଫାର୍ମ ହାଉସ୍ ଯେଉଁଟା ଏପର୍ଯ୍ୟନ୍ତ ବି ସଷ୍ଟେନେବୁଲ୍ ହେଇନି। ଗୋଟେ ଗୋଟ୍ ଫାର୍ମ ପ୍ରଥମେ ଆରମ୍ଭ କରାଯାଇଥିଲା କିନ୍ତୁ ଏତେ ସକ୍ସେସଫୁଲ୍ ହେଇପାରିଲାନି। ତାପରେ ଏପଟେ ନଡ଼ିଆ ଗଛ ବି କିଛି ଲାଗିଛି କିନ୍ତୁ ୟାର ଗ୍ରୋଥ୍ ବହୁତ କମ୍। ଆଉ ଆମର ଭେଜିଟେସନ୍ ଲକ୍ଷ୍ୟ କଲୁ, ଏଠି ଲେମ୍ବୁ ଗଛ ଲାଗିଛି, ସବୁ ଦେଖିବାରୁ ଆମେ ଯାହା ଅବଜର୍ଭ କଲୁ ଏଇଟା ଗୋଟେ କନ୍କ୍ଲୁଜନ୍ ଯେ ଏଠି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବହୁତ ରହୁଛି। ଆଉ ଯେତେବେଳେ ମ୍ୟାନେଜମେଣ୍ଟ ହେଉନି ଗଛଗୁଡ଼ା ଯେତେବେଳେ ଏଇଭଳି ଭାବେ ଗଢ଼ୁଛି, ଗୋଟେ ଓଭରଅଲ୍ ଇମ୍ପ୍ରେସନ୍ ଆସୁଛି ଯେ ଏରିଆରେ ନଡ଼ିଆ ଗଛ ହୁଏନି, କିନ୍ତୁ ସେଇଟା ଠିକ୍ ନୁହଁ। ଏଠି ଯେହେତୁ ମ୍ୟାନେଜମେଣ୍ଟ ହେଇପାରୁନି, ସଏଲ୍ରେ ଯଦି ନ୍ୟାଚୁରାଲ୍ ଆପଣଙ୍କର ମାଇକ୍ରୋନ୍ୟୁଟ୍ରିଏଣ୍ଟ ନାହିଁ, ନ୍ୟାଚୁରାଲ୍ ଫର୍ଟିଲିଟି ନାହିଁ, ତାହେଲେ ଅଫକୋର୍ସ ନଡ଼ିଆ ଗଛ ନୁହେଁ, ଯେକୌଣସି ଗଛ ବି ଆଫେକ୍ଟ ହେବ। ଇନିସିଆଲି ଆମର ଯେହେତୁ ପିଜୁଳି ଗଛ ହେଉ, ଆମ୍ବ ଗଛ ହେଉ, ଏମାନଙ୍କର ଟ୍ୟାପ୍ ରୁଟ୍ ସିଷ୍ଟମ୍, ଏମାନଙ୍କର ରୁଟ୍ ସିଷ୍ଟମ୍ ସବୁ ବଢ଼ି ବଢ଼ି ଯାଉଥିବ, ନୂଆ ନୂଆ ଜାଗା, ନୂଆ ନୂଆ ମାଟି ଏରିଆରୁ ନୂଆ ନୂଆ ସାର ପାଇବେ, ତେଣୁ ସେମାନେ କିଛିଟା ପର୍ଯ୍ୟନ୍ତ ସଷ୍ଟେନେବୁଲ୍ ହେବେ। କିନ୍ତୁ କୋକୋନଟ୍ର ଯେହେତୁ ଫାଇବ୍ରସ୍ ରୁଟ୍, ଗୋଟେ ଦେଢ଼ ମିଟର ଭିତରେ ସାର ସରିଲା ମାନେ ତା'ର ପୁଣି ଡେଫିସିଏନ୍ସି ସିମ୍ପଟମ୍ସ ଦେଖିବା ଆରମ୍ଭ ହେବ, ତେଣୁ ଏହାକୁ ମ୍ୟାନେଜମେଣ୍ଟ କରିବା ଦରକାର। ଯଦି ଏଇଟା ମ୍ୟାନେଜମେଣ୍ଟ କରିଦିଆଯାଏ ଏ ଗଛ ବି ଭଲ ଫଳିବ। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଯେହେତୁ କମର୍ସିଆଲ୍ ଫାର୍ମଟା କିଛି ସଷ୍ଟେନେବୁଲ୍ ଏଠି ହେଇପାରୁନି, ଗୋଟ୍ ଫାର୍ମ ଫେଲୋର୍ ହେଲା, ଏଇଟା ବର୍ତ୍ତମାନ ଇକୋ ଟୁରିଜିମ୍ରେ କନ୍ଭର୍ଟ କରିବା ପାଇଁ ଚେଷ୍ଟା କରାହେଉଛି। ମ୍ୟାରେଜ୍ ପାର୍ଟି କେମିତି ହେଇପାରିବ, ଲନ୍ ଡେଭଲପ୍ କରାଯାଇକି, ପ୍ଲସ୍ କିଛିଟା କୋକୋନଟ୍ ଫାର୍ମସ୍ ରହିବ ଯେଉଁଟାକି ବ୍ୟୁଟିଫିକେସନ୍ରେ ହେଲ୍ପ କରିବ, ପ୍ଲସ୍ ଆପଣ କମର୍ସିଆଲ୍ ରିଟର୍ଣ୍ଣସ୍ ବି ଦେବ। ହାତୀ ଆକ୍ରାନ୍ତ ଯେହେତୁ ଅଛି ତା ପାଇଁ ଫେନ୍ସିଂରେ ଲେମ୍ବୁ ବି ଲାଗିବ। ଏଇଭଳିଆ କିଛିଟା ଏଠି ପ୍ଲାନିଂ ହେଇକି ଏବେ ଏଇ ଫାର୍ମଟା କେମିତି ସଷ୍ଟେନେବୁଲ୍ କରିପାରିବା, ସେଇଥିପାଇଁ ଆମେ ଏଇ ପ୍ରୋଜେକ୍ଟଟା କାମ କରିବା। ବହୁତ ବହୁତ ଧନ୍ୟବାଦ।